ଛୁଇଁ ଆଳୁ କାଟି ମୁଁ ଦେଖ ପାଣିରେ ଭିଜେଇ ତାକୁ ରଖିଛି। ଛୁଇଁ ଆଳୁକୁ କାଟି ସାରିଲା ପରେ ଆପଣମାନେ ପାଣିରେ ଭିଜେଇକି ଛୁଇଁ ରଖିବେ, ନହେଲେ ସେ ରାଇଁଆ ଲାଗିପାରେ। ଛୁଇଁ ଆଳୁ ଭାଜିବା ପାଇଁ ମୁଁ ମସଲା କିଛି ନେଇଛି। ଦେଖନ୍ତୁ, ରସୁଣ, ସୋରିଷ, ଅଦା ଆଉ ପିଆଜ ନେଇଛି। ଆକୁ ଆମେ ବାଟି ଆଣିବୁ। ଦେଖନ୍ତୁ, ମୁଁ ଗ୍ୟାସରେ କଢ଼ା ବସେଇ ସେଥିରେ ଅଳ୍ପ କିଛି ପାଣି ଦେଉଛି। ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ହଳଦୀ। ଦେଖନ୍ତୁ, ସେ ଛୁଇଁକୁ ମୁଁ ଭଲସେ ଧୋଇ ଆଣୁଛି। କଢ଼େଇରେ ଦେଖନ୍ତୁ ମୋ ପାଣି ଫୁଟି ଆସିଲାଣି। ଏବେ ମୁଁ ଛୁଇଁ ଆଳୁକୁ ସେଥିରେ ପକାଇଦେଲି। ହଳଦୀ ଲୁଣ ସହିତ ଯେମିତି ଏହା ମିଶିବ, ତାକୁ ଘାଣ୍ଟି ସାରିଲା ପରେ ଆମେ ଢାଙ୍କୁଣୀ ଲଗାଇଦେବା। ଦେଖନ୍ତୁ, ମୁଁ କିଛି ସମୟ ପରେ ଖୋଲିଲି, ଫୁଟିବାକୁ ଲାଗୁଛି। ସେଥିରେ ଆମେ ବେସରକୁ ଯେଉଁ ପେଷ୍ଟ କରି ଆଣିଥିବା ସେଥିରେ ଢାଳିଦେବା। ତାକୁ କିଛି ସମୟ ଘାଣ୍ଟିବା। ଦେଖିବେ ନାଡ଼ି ଯେମିତି ଅଳ୍ପ ସିଝିଥିବ। ତାକୁ କିଛି ସମୟ ଢାଙ୍କିକି ଆମେ ରଖିଦେବା। ଦେଖନ୍ତୁ, ମୋ ଛୁଇଁ ଆଉ ଆଳୁ ସିଝିବାକୁ ଲାଗିଲାଣି। ଦେଖନ୍ତୁ, ଆମର ଟିକେ ପାଣି କମି ଯାଇଛି। ଦେଖନ୍ତୁ, ମୋର ପାଣି ବି ମରି ଆସିଲାଣି। ଏବେ ଛୁଇଁ ଆଳୁକୁ ଆମେ ଗୋଟେ ପାତ୍ରରେ ଖୋଲିଦେବା। ଦେଖନ୍ତୁ, ମୁଁ ସେଇ ସେମ୍ କଢ଼ା ନେଇଛି। ଆମେ ତାକୁ ଟିକେ ଭଲସେ ଧୋଇଦେବା। ଧୋଇଦେଲେ ନା ସେ କଢ଼େଇରେ କିଛି ଲାଗିବନି। ଦେଖନ୍ତୁ, ମୋର ଭଲସେ କଢ଼େଇ ଧୋଇ ସାରିଲା ପରେ କଢ଼େଇଟା ଯେମିତି ଗରମ ହେବାକୁ ଲାଗିବ। ଦେଖନ୍ତୁ, ମୋ କଢ଼ା ବହୁତ ଗରମ ହେଇ ଆସିଲାଣି। ଅଳ୍ପ ଟିକେ ତେଲ ପକାଇବା। ତେଲକୁ ଆମେ ଗରମ ହେବାକୁ ଦେବା। ତେଲ ଗରମ ହେବା ପରେ ଆମେ ସୋରିଷ, ଜିରାକୁ ସେଥିରେ ପକାଇବା। ଦେଖନ୍ତୁ, ମୁଁ କାଟିକି ପିଆଜ ରଖିଛି, ଆଉ କିଛି କଞ୍ଚା ଲଙ୍କା ରଖିଥିଲି। ଏବେ ସେଥିରେ ଆଡ଼୍ କରିବା। ତାକୁ ଭଲସେ ଭାଜିବାକୁ ଦେବା। ଦେଖିବେ ପିଆଜଟା ଟିକେ ବ୍ରାଉନ୍ କଲର୍ ଆସିବାକୁ ଦେବେ। ଲଙ୍କା ପକାଇଲେ ଟିକେ ଟେଷ୍ଟ ଆସିବ ସେଥିରେ। ଆମେ ଦେଖନ୍ତୁ, ମୋ ପିଆଜଟା ଟିକେ ବ୍ରାଉନ୍ କଲର୍ ଆସିଲାଣି। ଏଥିରେ ଆମେ ଛୁଇଁ ଆଉ ଆଳୁକୁ ଆଡ଼୍ କରିଦେବା। ହାଲକା ସିମ୍ ଆଞ୍ଚରେ କରି ତାକୁ ଭାଜିବ। ଏଠି ଜିରା ଗୁଣ୍ଡ ପକାଇବେ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଭଲସେ ଘାଣ୍ଟି ତାକୁ ଏମିତି ସିମ୍ ଆଞ୍ଚରେ ବସାଇଦେବେ। ଦେଖନ୍ତୁ, ସିମ୍ ଆଞ୍ଚ ଦେଲେ ଏହା ପୋଡ଼ିବନି କି ଲାଗିଯିବନି ତଳେ। ଦେଖନ୍ତୁ, କିଛି ସମୟ ପରେ ମୋର ଭଜା ପ୍ରସ୍ତୁତ ହୋଇଆସିଲାଣି। ଛୁଇଁ ଆଳୁ ବେସରକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବୁ। ଏହା ଉପରେ ଧନିଆ ପତ୍ର କିଛି ଗାର୍ନିଶ୍ କରିଦେବୁ। ଯଦି ମୋର ଛୁଇଁ ଆଳୁ ବେସର ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଥ୍ୟାଙ୍କ ୟୁ।